ଆମେ ସେଇ ସମୟର ପିଲା, ଯିଏ ନଡ଼ା ଛପର ଆଉ ଆଟୁ ଶ୍ରେଣୀରେ ତିଆରି ମାଟି ଘରେ ବଢ଼ିଥିଲା, ଡିବି, ଲମ୍ପ ଆଉ ଲଣ୍ଠନରେ ପାଠ ପଢ଼ିଥିଲା। ଆଉ ଯଦି ଭୁଲରେ ଟ୍ୟୁସନରେ କାହା ଲମ୍ପ ଆଉ ଲଣ୍ଠନର କାଚ ଭାଙ୍ଗି ଦେଉଥିଲେ, ତାହେଲେ ତା ବଦଳରେ ତାକୁ ନୂଆ କାଚ କିଣି ଦେବାକୁ ପଡ଼ୁଥିଲା ଆଉ ତା ପାଇଁ ଘରୁ ମାଡ଼ ବି ଖାଇବାକୁ ପଡ଼ୁଥିଲା। ଆମେ ସେଇ ସମୟର ପିଲା, ଯେ ଗିନା, ଥାଳିଆ, ବେଲାରେ ଜେଜେବାପା ଜେଜେମାଙ୍କଠୁ ଚା ମାଗି ମାଗି ପିଉଥିଲେ, ଟଉ ବାସନ ବୋଲି କ'ଣ ଜାଣିଥିଲେ ଆଉ ସେଥିରେ ଖାଇଥିଲେ। ଆମେ ସେଇ ସମୟର ପିଲା, ଯେଉଁ ସମୟରେ ସ୍କୁଲରେ ମଧ୍ୟାହ୍ନ ଭୋଜନ ଖାଇବା ପାଇଁ ଘରୁ ତରକାରୀ ଭଜା ଗିନାରେ ନେଇଯାଉଥିଲେ। ଆମେ ସେଇ ସମୟର ପିଲା, ଯେ କ୍ଲାସ୍ ରୁମ୍କୁ ଗୋବର ମାଟିରେ ନିଜେ ଲିପୁଥିଲେ। ସ୍କୁଲରେ ଶାଗ କିଆରି କରି 4ଟା ବେଳେ ସେଥିରେ ପାଣି ଦେଉଥିବା ପିଲା ଆମେ। ସାଇକେଲ ଟାୟାରକୁ କାଠିରେ ପିଟି ପିଟି ଗାଁ ଗାଁ ବୁଲି ରେସ୍ ଲଗାଉଥିବା ପିଲା ଆମେ। ଆମେ ସେଇ ସମୟର ପିଲା, ଯିଏ ନଟୁ, ଟୁଙ୍ଗି ପୁଆ, ବୋହୁ ଚୋରି, ବିଷ ଅମୃତ, ଖରା ଛାଇ, ଢେଙ୍କି ମାଗଡ଼ ଆଉ କାଚ କଉଡ଼ି, ବାଘ ଛେଳି ପରି ଖେଳ ଖେଳୁଥିଲେ। ଆମେ ସେଇ ସମୟର ପିଲା, ଯିଏ ଖଣ୍ଡିଆ ଘାଁରେ ଦିଅଙ୍କ ବାଲି, ଗୁହ ବାଲି କହି ମେଞ୍ଚେ ମାଟି ବୋଳି ଦେଉଥିଲେ। ଆମେ ସେଇ ସମୟର ପିଲା, ଯିଏ ବିଲକୁ ଭାତ ନେଇ ଯାଇ ବିଲ ହୁଡ଼ାରେ ବସି ଭାତ ଖାଉଥିଲେ। ଆମେ ସେଇ ସମୟର ପିଲା, ଯେଉଁ ସମୟରେ ଆମେ ଜୀବନରେ ବୋର୍ ବୋଲି ଗୋଟେ ଶବ୍ଦ ଶିଖିନଥିଲେ। ପିଲାବେଳେ ପିଲାବେଳର ମଜା ବୋଲି କ'ଣ ଜାଣିଥିଲେ। ଆମେ ସେଇ ସମୟର ପିଲା।